ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଓଜନ କମ୍ କରିବାର ସବୁଠୁ ଭଲ ସୁଯୋଗ ଏବେ ଛାଡ଼ିଦେଲେ ଆଉ କେବେ ମିଳିବ ନାହିଁ। କରୋନା ଭାଇରସ୍ ଲକଡାଉନ୍ ସମୟରେ ଘରେ ନିଜକୁ ସ୍ଲିମ୍ ଟ୍ରିମ୍ କରାଯାଇପାରିବ। ଯଦି ବି ଆପଣ ନିଜ ବ୍ୟସ୍ତତା ମଧ୍ୟରେ ସମୟ ବାହାର କରିପାରୁନଥିଲେ, ତେବେ ଏବେ ଆପଣଙ୍କ ପାଖରେ କୌଣସି ବାହାନା ନାହିଁ, କାରଣ କରୋନା ଭାଇରସ୍ ଯୋଗୁଁ ସମସ୍ତେ ଘରେ ସେଲ୍ଫ ଆଇସୋଲେସନରେ ରହିଅଛନ୍ତି। ଏପରି ପରିସ୍ଥିତିରେ ଆପଣ ଘରେ ହିଁ ଓଜନ କମାଇବାର ଉପାୟ ଅବଲମ୍ବନ କରିପାରିବେ। ଓଜନ କମାଇବାରେ ଡାଏଟ୍ ମୁଖ୍ୟ ହୋଇଥାଏ। ଏହା ସହିତ ଓଜନ କମାଇବା ପାଇଁ ଆପଣ ବ୍ୟାୟାମ ମଧ୍ୟ ଘରେ ସହଜରେ କରିପାରିବେ। ତେବେ ଆସନ୍ତୁ ଜାଣିବା ଏପରି ପାନୀୟ ବିଷୟରେ ଯାହା କେବଳ ଆପଣଙ୍କ ଓଜନ କମ୍ କରିନଥାଏ, ବରଂ ଏହାର ଅନ୍ୟାନ୍ୟ ଫାଇଦା ମଧ୍ୟ ରହିଛି। ଆପଣ ଏହି ସମୟରେ ଏହି ୱେଟ୍ ଲସ୍ ଡ୍ରିଙ୍କକୁ ଟ୍ରାଏ କରିପାରିବେ। ଏହି ଡ୍ରିଙ୍କ ଆପଣଙ୍କ ଶରୀରରୁ ଅତ୍ୟଧିକ ଚର୍ବିକୁ କମ୍ କରିବ। ଏହି ସହଜ ୱେଟ୍ ଲସ୍ ଡ୍ରିଙ୍କ ଜିରା ଏବଂ ଅଦାରୁ ପ୍ରସ୍ତୁତ କରାଯାଏ। ପ୍ରଥମେ ଜାଣିନିଅନ୍ତୁ ଅଦା ଏବଂ ଜିରାର ଫାଇଦା ବିଷୟରେ। ଜିରା କ୍ୟାଲୋରିକୁ କମ୍ କରିବାରେ ଲାଭଦାୟକ ହୋଇଥାଏ, ମେଟାବଲିଜିମକୁ ବୃଦ୍ଧି କରିଥାଏ, ଶରୀରର ଚର୍ବିକୁ କମ୍ କରିଥାଏ। ଏହା ପେଟ ସମ୍ବନ୍ଧିତ ଅନେକ ସମସ୍ୟାରୁ ମୁକ୍ତି ପାଇବାରେ ସହାୟକ ହୋଇଥାଏ। ଅଦା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ଥଣ୍ଡା ଏବଂ ଫ୍ଲୁ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଅଦାରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ଥାଏ। ଏବେ ଆସନ୍ତୁ ଜାଣିବା ଏହି ପାନୀୟ ବନାଇବା ପାଇଁ ଆପଣଙ୍କୁ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକ ହେଲା ଏକ ଗ୍ଲାସ୍ ପାଣି, ଏକ ଚାମଚ ଜିରା, ଏକ ଚାମଚ ଅଦା କଟା, ଅଧା ଚାମଚ ଲେମ୍ବୁ ରସ, ଦୁଇ ଚାମଚ ମହୁ, ଅଧା ଚାମଚ କଳା ଲୁଣ। ଏବେ ଜାଣିବା ଏହାକୁ ପ୍ରସ୍ତୁତ କରିବା କିପରି। ପ୍ରଥମେ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ନିଅନ୍ତୁ। ସେଥିରେ ଏକ ଚାମଚ ଜିରା ଏବଂ ଏକ ଚାମଚ କଟା ଅଦା ପକାଇ ଫୁଟାନ୍ତୁ। ପାଣି ଅଧା ଗ୍ଲାସ୍ ରହିବା ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ। ଏବେ ଏହାକୁ ଏକ ଗ୍ଲାସ୍ରେ ଛାଣି ନିଅନ୍ତୁ ଏବଂ ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହୋଇସାରିଲା ପରେ ଏଥିରେ ଅଧା ଚାମଚ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ତାପରେ ଦୁଇ ଚାମଚ ମହୁ ମିଶାନ୍ତୁ। ଏବେ ଏଥିରେ ଅଧା ଚାମଚ କଳା ଲୁଣ ମିଶାନ୍ତୁ। ଏବେ ଆପଣଙ୍କ ଜିରା ଅଦା ପାନୀୟ ପ୍ରସ୍ତୁତ ହୋଇଯାଇଛି। ବନ୍ଧୁଗଣ, ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଏହି ପାନୀୟର ସେବନ କରନ୍ତୁ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଯଦି ଭିଡ଼ିଓଟି କିଛି ଜାଣିବାକୁ ପାଇଲେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରି ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁ, କ'ଣ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।